नमस्कार दर्शक बंधु, दर्शक बंधु आज आम शुणा शत्रु जदि भल पाए कौन करवा। आज्ञा शत्रु कौन के किए भल पाए? कालु भाई को सांगरे मोर शत्रुता अच्छी। कालु भाई कौन मत भल पाए? कालु भाई जो भाया लोक काले भल पाए। अच्छा कालु भाई शत्रुता करे ना भल कहीं जी शत्रुता बास्तव में दर्शक बंधु शत्रु जदि भल पाए कौन करवा। मोर दी भाई जाक कहले जे शत्रु कौन के भल पाए? आज्ञा शत्रु सबुठ बे भल पाए। कहीं कहले कहीं आप देखिथे जी चाहू थण को टे तल को पकेबाई से एमती प्लानिंग करके आप सहित आसी मिसीजी पूरा आपन को जिते बड़े ठीक नई पड़ थे समय ठेलियापी से आसी पहुँच शत्रु कहीं भल पावनी। तेणु आज एमती एक कथा रही शुणा आम शत्रु जो भल पाइब ताठू केमी रे आप आज शुणा। जड़े ब्राह्मण थे से ब्राह्मण को दुईट पत्नी थे। प्रथम पत्नी पुत्र मान जन्म हेले द्वितीय पत्नी पाखु गोटे कन्या गोटे पुत्र जन्म हेले से बड़ पु मान आन जी जन्म हेले सान पा को बड़ पा मैंने जो भल पाते ये कह पत्नी तांकर थिले दुई सबु गुण रे गुणी होई सबु गुण रे गुणी होई सबु गुण रे गुणी होई ज्येष्ठ भार्यार नवसूत कले सान स्त्री ठारु गोटे झी गोटे पुओ जन्म हला। जो पुओटे जन्म हला से पुओ ना हला भरत। दर्शक बंधु ये भरत ना हला जड़ भरत। ये कौन कले ना आंकर पूर्व जन्मर सुकृत आंकर धीरे धीरे मन पड़ा। से राजा जितेबले मृग होते जो हरिण होते से समय सब कथा मन पड़गला। कहले आरे मु गोटे तपस्वी थी मुते तपजप करी मोर एत ज्ञान थी मो सामान्य गोटे मृग सतान पचर एत आसक्ति होगली मरीगला मत मृग जोनि मिलला मन टे दुखित है से सब भगवान को ध्यान करथाशीघ्र भी मरीगले। मरीगला बर्तमान आसिले कौटिकी ना ब्राह्मण कूले जन्म होग को ये ब्राह्मण ना दे भरत जितेबले भरत भी ना दे पूरा मन पड़ जा छोट बलू ये संसार हूँ माया मोहर जगत ये जहाँ को जिते भल पाइब जहाँ को जिते मायार सहित सहित जड़ित निश्चित रूपे तलुकु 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 अधोगति मनीष को ना मु भल पाइबिनी क्या आसक्ति हो संसार ठार दूरे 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 रही तेणु मन पड़ सारी पूर्व जन्म कथा ए जन्म रे मन पड़ जा जन्म रे मझीरे मझीरे चुप रहंती समस्ते कहती एटा कालाटा से बेले बेले ना समस्ते दे जड़ भरत ताकू से भावना रखिले। बड़ भाई माने कौन चिंता कले जदि आम आपको पाठ पढ़ेबु ताले ये जी पाठुआ हो बुद्धिया हो निश्चित रूपे आम जमी जो अच्छी भाग हो कहीं साधारण जार दीटा स्त्री थाए सब झगड़ा जी कौटी आज्ञा नदी दीटा स्त्री आसला से दिन झगड़ा ही आरंभ। आप
ଆପଣମାନେ ହୁଏତ କହିପାରନ୍ତି, ଆଜ୍ଞା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ। ଆଜ୍ଞା ସେଇଥିପାଇଁ ପରା ତିନିଟା ସ୍ତ୍ରୀ ଥିଲେ ବୋଲି ରାମ ରାଜ୍ୟ ଭାଙ୍ଗିଗଲା। ତିନିଟା ସ୍ତ୍ରୀ ନଥାଏ ଯଦି ଗୋଟାଏ ସ୍ତ୍ରୀ ଥାଆନ୍ତେ, ଆରେ ଗୋଟାଏ ତ ସ୍ତ୍ରୀ ଭଲ ହଉ ମନ୍ଦ ହଉ ସିଏ ତ ମୋରି ସନ୍ତାନ, ଏଇ ଭାବନା ନଥାନ୍ତା। କହିଲେ ଏ ଭରତ ରାଜାଙ୍କର ପୂର୍ବ ସ୍ମରଣ ରହିଲା, କିନ୍ତୁ ତାଙ୍କର ଯେଉଁ ପିତା ଥିଲେ ଯିଏ ବ୍ରାହ୍ମଣ ଗୋସେଇଁ, ସିଏ କହିଲେ ମୁଁ ଆଉ ଏଇଠି ନ ରହି ମୁଁ ଟିକେ ଯାଉଛି ବନକୁ ଯିବି, ସିଆଡ଼େ ତପସ୍ୟା କରିବି। ଯେତେବେଳେ ଯାଇଛନ୍ତି ସିଆଡ଼େ ଯାଇଛନ୍ତି ତ ଯାଇଛନ୍ତି, ସିଆଡ଼ୁ ସିଏ ମରିଗଲେ। ମରିଗଲା ପରେ ଏ ଯେଉଁ ପୁତ୍ରମାନ ଥିଲେ ଏମାନେ କେମିତି ଦାଉସା ଦେଲେ, ଭାଗବତରେ କହୁଛି ଏ ମନ୍ତେ ପିତାର ଅନ୍ତରେ ସେ ଯେ ବ୍ରାହ୍ମଣ ରକୁମରେ ସେ ଯେ ବ୍ରାହ୍ମଣ ରକୁମରେ ସେ ଯେ ବ୍ରାହ୍ମଣ ରକୁମରେ ଜଡ଼ ଯେ ତାଙ୍କ ଭ୍ରାତାର ତାହାଙ୍କୁ କଲେ ଅନାଦାର ତାହାଙ୍କୁ କଲେ ଅନାଦାର ତାହାଙ୍କୁ କଲେ ଅନାଦାର ବାପାଙ୍କର ଯେତେବେଳେ ମୃତ୍ୟୁ ହେଇଗଲା, ଏବେ ବଡ଼ ଭାଇମାନେ ହତାଦାର କଲେ ଅନାଦାର କଲେ, କଲେ ଇଏ କାଳେ ଭାଗ ବସେଇବ ଆମ ଜମିରେ, ଏଇଟାକୁ ମାରିଦେଲେ ସରିଯିବ, କିନ୍ତୁ ଏ ଜଡ଼ ଭରତକୁ ମାରିବା କେମିତି, ଯଦି ମାରିପାରିବାନି ଭାଇ ତ ଆମର। ତାକୁ ସବୁ କାମ କରେଇଲେ, କଲେ ତୁ ହିଁ ସବୁ କାମ କରିବୁ, ଚାକର ଭଳିଆ ଘରେ ଖଟେଇଲେ। ସିଏ କିଛି କହେନି, ଏମାନେ ଖାଇ ପିଇକିରି ବାସନ ନେଇକି ଥୋଇଦେବେ, ସିଏ କ'ଣ କରିବେ ନା ବାସନ ବି ଧୋଇବେ। କହେ ଯା ଗାଈ ଚରେଇକି ଆସିବୁ, ସେ ଗାଈ ବି ଚରେଇକି ଆସିବେ, ଯାହା ଘରର ଯାବତୀୟ କାମ ଚାକର ଭଳି ତାକୁ ଖଟେଇ ଚାଲିଲେ। ସିଏ ଭାବନ୍ତି ହଉ ଯିଏ ଯାହା କରନ୍ତୁ, ତାଙ୍କର ତ ପୂର୍ବ ସ୍ମରଣ ଅଛି, ଏଇମାନେ ସବୁ ଅସାଧୁ ଭଳିଆ ହେଉଛନ୍ତି, ମୋର ଆଙ୍କ ପାଖରେ କିଛି କହିବାର ନାହିଁ। କିନ୍ତୁ ଇଏ ଯେତେବେଳେ ତାଙ୍କୁ ଏତେ କାମରେ ଲଗେଇଦେଲେ, ବାହାର ଲୋକମାନେ ଦେଖିଲେ ଆଚ୍ଛା ଯେଉଁ କାମ ଭରତକୁ ଦେଲେ ଇଏ ଭରତ କରିପାରୁଛି, ବାହାର ଲୋକମାନେ ବି କାମ ଦେବା ଆରମ୍ଭ କରିଦେଲେ। କହିଲେ ଏ ଭରତ ତୁ ଯାଉଛୁ ନା ଟିକେ ଆମର ଏଇ କାମଟା କରିଦେବୁ। କଲେ ଯେତେବେଳେ ବାହାର ଲୋକଙ୍କର କାମ କଲେ, ଭାଇମାନେ ଚିନ୍ତା କଲେ ଆରେ ଆମେ ତ ଆମ ଭାଇକି ଖଟାଉଥିଲୁ ଖଟାଉଥିଲୁ, କିନ୍ତୁ ଇଆକୁ ବାହାର ଲୋକମାନେ ପୁଣି ପଇସା ହେଲେ ଦିଅନ୍ତେ, ବିନା ପଇସାରେ ଖଟାଉଛନ୍ତି, ଇଏ ପରୋପକାର ପାଇଁ। କହିଲେ ହଁ ଜୀବନ ଆସିଛି ଯେତେ ଦିନ ମୋର, ମୁଁ ପରର ଉପକାର କରିବି, କାହିଁକି ନା ଭାଗବତରେ କୁହାହେଇଛି ପରୋପକାର ଯେ କରଇ ମାନବ ସେବା କରୁଥାଇ ମାନବ ସେବା କରୁଥାଇ ମାନବ ସେବା କରୁଥାଇ। କହିଲେ ଯିଏ ପରୋପକାର କରେ ମାନବ ସେବା କରେ ସିଏ ତ ଦୁର୍ଲଭ ନର। କହିଲେ ଇଏ ତାକୁ ବି କରନ୍ତି, କିନ୍ତୁ ଏ ଭାଇମାନଙ୍କ ଭିତରେ ଲାଗିଲା ନାହିଁ ଆକୁ କେଉଁଠି ବାହାରକୁ ପଠାଇବାକୁ ପଡ଼ିବ, ଆକୁ ଆଉ ଘରେ ରଖିବାନି। ଘରଣୀମାନେ ସମସ୍ତେ ମିଶିକିରି ଆଲୋଚନା ଗୋଟେ କଲେ, କହିଲେ ଆମର ବାହାରେ ଯେଉଁ ଦୂର ବାଟରେ ଥିବା ଗୋଟେ ଜମି ଅଛି, କ୍ଷେତଟା ଅଛି, ତାକୁ ସେଇଠି ଗୋଟେ ଆମର ସେଇଠି ଗୋଟେ ମଞ୍ଚା କରାହେଇ ନା ବା କୁଡ଼ିଆ, ଯେଉଁଟା କୁଡ଼ିଆ ହଁ ହଁ ବାସ୍ ବାସ୍ ବାସ୍। କହିଲେ ସେଇ କୁଡ଼ିଆରେ ସିଏ ଯାଇ ରହିବ ଆଉ ଆସିବନି। ଭାଇମାନେ କହିଲେ ଆରେ ଯଦି ରହିବ ତାକୁ ଖାଇବାକୁ କିଏ ନେଇକି ଯିବ। କହିଲେ ଆରେ ଦିନେ କି ଦୁଇ ଦିନ ଦେଇଦେବା, ତାପରେ ଆଉ ଦେବାନି, ବାଘବାଲୁ ଖାଇବେ ସେ ସିଆଡ଼େ ମରିବ। ତା ପାଇଁ ମନ୍ଦ ଚିନ୍ତି ଦେଲେ ଆଉ ଭାଇମାନେ ସବୁ ଡାକିଲେ, କହିଲେ ଶତ୍ରୁ କେମିତି ଭଲ ପାଉଛନ୍ତି ଦେଖ, ଶତ୍ରୁ ପୁରା ମିତ୍ର ହେଇ କହିଲେ ଭାଇ ଟିକେ ଆସ। କହିଲେ କ'ଣ ହେଲା, ତୁମେ ଆମର ବଡ଼ ଭାଇ, ବାପା ଗଲା ପରେ ବଡ଼ ଭାଇ ତ ବାପା ସମାନ, ସବୁଯାକର ଦାୟିତ୍ୱ ଦେଖନ୍ତୁ ଆମେ ତୁମକୁ ଦେଇଛୁ, କୌଣସି କାମ କ'ଣ ତୁମକୁ ନ ପଚାରିଲେ ଆମେ କରୁଛୁ, ସବୁ ତୁମକୁ ପଚାରି କରୁଛୁ। ଆମର ଯେଉଁ ଜମିଟା ଅଛି ସେଇ ଜମିରେ ଗୋଟେ କୁଡ଼ିଆଟେ ହେଇଛି, ତୁମେ ଯଦି ଯାଇ ସେଇ ଧାନଗୁଡ଼ା ଟିକେ ଜଗନ୍ତ, ସେ ଜମିରେ ଟିକେ ଜଗନ୍ତ, ତା'ର ଦେଖଭାଲ କରନ୍ତ, ତା'ର ଦେଖାରଖା କରନ୍ତ, ତାହେଲେ ଆମେ ଭାବୁଛୁ ଭଲ ହୁଅନ୍ତା, ଆମେ ତୁମକୁ ସବୁ ସମର୍ପଣ କରୁଛୁ। ଭାଇ କହିଲା ହଁ ମୁଁ ଯିବି।
ତାକୁ ପଠାଇ ଦେଲେ, ସେ ପଳାଇଗଲା। ଯାଇକିରି ସେଇଠି ରହିଗଲେ, ଆଉ ରହିସାରିଲା ପରେ ତାଙ୍କୁ ଖାଇବାକୁ ଦିନେ ଦେଲେ, ଦୁଇ ଦିନ ଦେଲେ, ଆଉ ଖାଇବାକୁ ନେଲେନି। କିନ୍ତୁ ସେଇ ଭରତ ଯିଏ ଭାରି ଭୋକ ଆତୁଳିଆ, ତାକୁ ଜୋରେ ଜୋରେ ଭୋକ କରୁଛି, କହୁଛି ଆରେ ଘର ଲୋକମାନେ କ'ଣ ମୋତେ ଖାଇବାକୁ ଦେଲେନି, ଖାଇବାକୁ ଆଣିଲେନି, ଭାରି ତ ଭୋକ କରୁଛି। ହେଲେ ଧାନ କିଆରି କ'ଣ ଫଳ ଲାଗିଛି ଯେ ବିଲାତି ହେଇଛି ନା ବାଇଗଣ ହେଇଛି, କଞ୍ଚା ବି ଚୋବେଇ ପକାଇବି। ବୁଦ୍ଧି ଅଛି, ମନ ଅଛି, ପୂର୍ବ ଜନ୍ମରେ ସେ ଗୁଣ ଥିଲା ନା। କହୁଛି ଏ ଲୋକମାନେ ମୋ ଭାଇମାନେ, ସେମାନେ ରକ୍ତର ସମ୍ପର୍କ, କିନ୍ତୁ ଖାଇବାକୁ ଦେଲେନି। ଗଡ଼ି ଚାଲିଛି ସମୟ, ଗଡ଼ି ଚାଲିଛି, ଗଡ଼ି ଚାଲିଛି, ଗୋଟାଏ ଦିନ ସରିଗଲା, ଡହଳ ବିକଳ ହେଇ ଆଜି ଆସିପାରିଲେନି, ସେଇ କୁଡ଼ିଆ ଭିତରେ ରହିଗଲେ, ରାତି କଟିଗଲା। ତା ପରଦିନ ସକାଳ ହେଲା, ତା ପରଦିନ ସକାଳୁ ଉଠିକି ବି ମନେ ଭାବୁଛନ୍ତି ଭାଇ ତ ସିଏ ମୋର ରକ୍ତର ସମ୍ପର୍କ, ମୋତେ ଏଇଠିକି ପଠାଇ ଦେଲେ, ବଞ୍ଚିବା ପାଇଁ ତ ଖାଦ୍ୟ ଦରକାର, କିନ୍ତୁ ଖାଦ୍ୟ ବି ଦେଲେନି। ଭଗବାନଙ୍କ ପାଖରେ ଖବର ପହଞ୍ଚିଗଲା, କହିଲେ ଖାଇନି ଦୁଇ ଦିନ ହେଲାଣି, ଭାଇମାନେ ତ ଶତ୍ରୁ ହେଇଗଲେ, କେମିତି ଖାଇବ। ଏ ସମୟରେ କ'ଣ ହେଇଛି ନା, ଯେଉଁଠି ଜଗୁଥିଲେ ଟିକିଏ ଦୂରରେ ଗୋଟିଏ ଦେବୀ କାଳୀଙ୍କର ମନ୍ଦିରଟିଏ ଅଛି। ସେଇ କାଳୀ ମନ୍ଦିରରେ ଯିଏ ଯାହା ବଳି ପକାଇବ, ଯାହା ମାନସିକ କରିବ, ତା'ର ମାନସିକ ପୂର୍ଣ୍ଣ ହେବ, କିନ୍ତୁ ଗୋଟିଏ ବଳି ଦରକାର। ଏଇ ସମୟରେ ଦଳେ ଆଜ୍ଞା ଡକାୟତ, ଚାରିଆଡ଼ୁ ଚୋରି କରନ୍ତି, ତାଙ୍କ ମନ ଭିତରେ ଭାବନା ଆସି, ଆରେ କେତେ ଚୋରି କରିବା, ଯଦି ଗୋଟେ ଆମେ କାହାକୁ ଧରି ନେଇକରି ବଳି ଦେଇଦେବା, ମାଆକୁ ଆମେ ମାଗିବା ଖାଲି ଅପର୍ଯ୍ୟାପ୍ତ ଧନ ସମ୍ପତ୍ତି ଦେଇଦିଅ। ସେଇ ମନ୍ଦିରରେ ବଳି ପକାଇବା ପାଇଁ ସେମାନେ ଯାଇକି ପହଞ୍ଚିଗଲେ, ତାଙ୍କ ଭିତରୁ ଖୋଜା ଲୋଡ଼ା ହେଲା, କହିଲେ ଦେଖ କିଏ କେଉଁଠି ବସିଥିବ, ବଢ଼ିଆ ବଢ଼ିଆ ଆଜି ଖାଦ୍ୟ ଆଣିଛନ୍ତି, ଲୋଭ ଦେଖାଇବା ପାଇଁ ଯେ ବଢ଼ିଆ ଖାଦ୍ୟ, ପୁରା କେତେ ଆଇଟମ ଦେଇକିରି ଆମେ ତାକୁ କାହାକୁ ଗୋଟା ମାରିବା। ଭଗବାନ ଏଇ ସମୟ ଟିକେ ମାୟା କରିଦେଲେ, କହିଲେ ଖାଇନି ବସିଛି ମୋ ଭକ୍ତ, ଯାଉ ଏମାନେ ଡାକି ଆଣନ୍ତୁ। ଆଙ୍କରି ଭିତରୁ ଜଣେ ଲୋକ ଗଲା, ଖୋଜି ଖୋଜି ଦେଖିଲା, ଇଏ ଖାଲି ଡହଳ ବିକଳ ହେଇକିରି ବୁଲୁଛନ୍ତି ବୁଲୁଛନ୍ତି, କହିଲେ ଏଇ ଖାଇବୁ କିରେ, ଆରେ ବାବା ଇଏ ତ ଖାଇବା ପାଇଁ ବିକଳ ହେଉଥିଲେ, ଯେମିତି ସିଏ କହିଛି ଆରେ ଖାଇବୁ କିରେ ଆସେ ଆସେ, କହିଲେ ହେ ପ୍ରଭୁ ଯାହା ହଉ ଏଇନି ଗଣ୍ଡେ ଖାଇବା ମିଳିବ, କହିକିରି ସେ ମନ୍ଦିର ଭିତରକୁ ଗଲେ, ପୁରା ଦେଖିଲେ କେତେ ପ୍ରକାର ବଢ଼ିଆ ବଢ଼ିଆ ଭୋଜନ ରହିଛି। ଆଜ୍ଞା ଏତେ ଭୋକ କରୁଥିଲା, ଏତେ ଭୋକ କରୁଥିଲା, ବାଁ ହାତ ଡାଣ ହାତ, ବାଁ ହାତ ଡାଣ ହାତ, ଦୁଇ ହାତରେ ଖାଇଯାଉଛନ୍ତି, ହେଲା ଭୋକରେ ପୁରା ବ୍ୟାକୁଳ। ଖାଇସାରିଲା ପରେ ଆହା କି ତୃପ୍ତି, ମନେ ମନେ କହିଲେ ଭାଇରେ ଆଜି କ'ଣ କାହାର କିଛି ପ୍ରୋଗ୍ରାମ ଥିଲା କି, ଆଜି କ'ଣ କିଏ ଖାଇବାକୁ ଦେଉଥିଲା କି, ଏତେ ବଢ଼ିଆ ଭୋଜି, ଏତେ ବଢ଼ିଆ କିରି କ'ଣ ଆଜି କାହାର କହିଲ ଟିକେ ଭାଇ, ଏତେ ସୁନ୍ଦର ଖାଇବାକୁ ଦେଲ। ଯିଏ ଠିଆ ହେଇଥିଲେ କହିଲେ ନା ରେ, ତତେ ବଳି ଦେବା ପାଇଁ ଆଣି ଭୋଜି ଦେଉଛୁ, କହିଲେ ମୋ ଭାଇରେ ମୋତେ ସବୁଦିନ ବଳି ଦିଅ, ମାନେ କେଡ଼େ ଦେଖ ବୋକା ହେଇଯାଇଛନ୍ତି, କହିଲେ ମୋ ଭାଇରେ ମୋତେ ଦିନ ଆଣି ବଳି ଦିଅ ନା, ହେଲେ ଏନ୍ଦିଆ ଏନ୍ଦିଆ ଖାଇବାକୁ ଦିଅ, କହିଲେ ଏଡ଼େ ମୂର୍ଖ ଏଡ଼େ ବୋକା ଦେଖ, ଆମେ ବଳି ଦେବାକୁ ନେଉଛୁ, ସେ କହୁଛନ୍ତି ଦିନ ବଳି ଦିଅ, କହୁଛନ୍ତି ହଁ ମ ବଢ଼ିଆ ହେଲା, ଇଏ ବୁଦ୍ଧୁ, ଇଏ ବୁଦ୍ଧୁକୁ ବଳି ଦେଲେ କିଛି ବୁଝି ବି ପାରିବନି, ଭଲ ହେଇଛି ହେଲା, ଇଏ ଭଲ ହେଇଛି, ଯଦି କହିଲା ହି ଯେ ବଳି ଦିନ ଦେବ, ଆକୁ ମୁଁ ଯେମିତି କହିବି ଇଏ ସେମିତି କରିବ, ଆଉ କିଛି ନାହିଁ। କହିକିରି କହିଲେ ହଉ ଖାଇସାରିଲୁ ଧୋଇ ଦେଇ ଆସ, କହିଲେ ହଁ ଭଲ ହେଲା, ଖାଇସାରିଲେ ଧୋଇ ଦେଇ ହେଲା, କହିଲେ ଚାଲେ ଯିବା ଏଇନା ଆମେ କାଳୀ ମାଆଙ୍କୁ ଟିକେ ଦର୍ଶନ କରିବା, କହିଲେ ଦର୍ଶନ କଲେ କ'ଣ ହବ, ନା ରେ ମାଆଙ୍କୁ ଚାଲେ ମୁଁ ଯାହା ଯାହା କହିବି ମାନିବୁ ତ, ଆଜ୍ଞା ତୁମେ ମୋତେ ଦିନ ବଳି ଦେବ, ଦିନ ଖାଇବାକୁ ଦେବ, ଆଉ ଯାହା କହିବ ମୁଁ ମାନିବିନି, ମୁଁ ମାନିବି ନା ଆଉ, କହିକିରି ଗଲେ ସେ ଲୋକ ଯିଏ ସର୍ଦ୍ଦାର ନେଇକିରି ଗଲା, ଯାଇକିରି କାଳୀ ମାଆଙ୍କ ପାଖରେ ପହଞ୍ଚିଗଲା, କହିଲା ଶୁଣୁ ବେକଟାକୁ ଟିକେ ନୁଆଁଇବୁ, ହାତ ଟିକେ ଯୋଡ଼ିବୁ, ଆଖିକି ଟିକେ ବୁଝିବୁ, ଆଉ କ'ଣ କରିବୁ ନା, ପୁରା ଭାବ ଭକ୍ତିରେ ମୁଁ ନ କହିବା ପର୍ଯ୍ୟନ୍ତ ତୁ ଆଖି ଖୋଲିବୁନୁ କି ଅନେଇବୁନୁ କି ବେକକୁ ବି ସିଧା କରିବୁନୁ, ସେମିତି ନଇଁକିରି ହିଁ ରଖିଥିବୁ, କହିଲା ଆଜ୍ଞା। ଗଲେ ଉଭୟ,
ଆଗେ ସିଏ ଦେଖେଇଦେଲା। ଦର୍ଶକ ବନ୍ଧୁ ମୋର ଟିକେ ମନେ ପଡ଼ିଯାଏ, ଆମେ ତ ସେଇ ରାମଚନ୍ଦ୍ରଙ୍କ ସମୟରେ ନଥିଲୁ, କିନ୍ତୁ ଯେତେବେଳେ ରାମ ଲକ୍ଷ୍ମଣଙ୍କୁ ବଳି ଦେବା ପାଇଁ ନେଇଥିଲେ ସେହି ସମୟରେ ଯେମିତି କହିଥିଲେ ହନୁମାନ ଆସି କହିଯାଇଥିଲେ, ଯେତେବେଳେ ବଳି ଦେବା ପାଇଁ କହିବ ତୁମେ ପ୍ରଥମେ କ'ଣ କହିବ ନା ତୁମେ ଟିକେ ଶିଖେଇ ଦିଅ, ସିଏ ଯେତେବେଳେ ମୁଣ୍ଡକୁ ନୁଆଁଇବ ସେହି ସମୟରେ ଆମେ ତାକୁ ଆଣିଦେବୁ, ସିଏ ତୁମକୁ କ'ଣ ବଳି ପକେଇବ। ଠିକ ସେମିତି ଆଜି ସିଏ ତାକୁ କହୁଛନ୍ତି, ଦେଖେ ମୁଁ ଯେମିତି ନଇଁଛି ତୁ ସେମିତି ନଇଁକିରି ପ୍ରଣାମ କରେ। ଇଏ ନଇଁକିରି ପ୍ରଣାମ କଲେ, ଏଇଠି ଆମର କୁହାଯାଉଛି ଯେ ଯଦି ଦେଖିବ ଶତ୍ରୁ ତୁମକୁ ଆସିଲା ବେଶୀ ଭଲ ପାଇଲା, ଆପଣଙ୍କୁ ଆପଣ ଜଣଙ୍କର ତା ସହିତ ଏତେ ଭଲ ସମ୍ପର୍କ ନଥିବ, ଅଜଣା ଲୋକଟିଏ ହଠାତ୍ ଆପଣ ସମ୍ପର୍କ ରଖିଛନ୍ତି, ସେ ଯଦି ଅତି ଭଲ ପାଇଗଲା ଆପଣ ଜାଣିବେ ନିଶ୍ଚିତ ଇଏ ଆଉ କିଛି ଆପଣଙ୍କୁ ଖାଲରେ ପକେଇବ। କହିଲେ ବିଲେଇ ଯେତେବେଳେ କାହାକୁ ଆଟାକ୍ କରିବାକୁ ଚାହେଁ କ'ଣ କରେ, ଏକାଥରେ ଡିଏ ଆଗେ କ'ଣ କରେ ଦେଖିଛ, ସେ ଆଗେ ଟିକେ ପଛକୁ ପଳାଏ, ପଳାଏ ନା ପଛକୁ ଗଲା ପରେ ତାପରେ ଆସିକି ଡେଇଁବ। ଠିକ ସେମିତି ଯଦି ଶତ୍ରୁ ଆପଣଙ୍କର ଆପଣଙ୍କୁ ଭଲ ପାଉଛି, ତାହେଲେ ଆପଣ କ'ଣ କରିବେ ନା ବୁଝି ବିଚାରି ଜାଣିବେ ଇଏ ମୋତେ କାଲି ମୋ ସହିତ ଶତ୍ରୁତା କରି ମୋ ସହିତ ମୋତେ ଏତିକି ଖାଲରେ ପକାଇଥିଲା, ଆଜି ବଢ଼ିଆ ମିଠା ମିଠା କଥା କହୁଛି, ଆପଣ ତା କଥାରେ ଜମା ଭଳି ଯାଆନ୍ତୁନି, ତା କଥାରେ ପଡ଼ିକିରି କୌଣସି କାମ କରନ୍ତୁନି, ଆପଣଙ୍କୁ ଆଗକୁ ଠେଲି ଦେଇ ପଛପଟେ ରହିଯିବ, ଠିକ ସମୟରେ ଆପଣଙ୍କୁ ସେ ବୁଦ୍ଧି ଶିଖେଇବ। ତେଣୁ ସେଇ କଥା କହୁଛନ୍ତି, ଶତ୍ରୁ ଯଦି ଭଲ ପାଇଲା ଆପଣ ଚୁପ୍ ରହିବେ, ତାଠାରୁ ଦୂରେଇ ଦୂରେଇ ରହିବାକୁ ଚେଷ୍ଟା କରିବେ, ସେ ଯାହା କହୁଥିବ ଆପଣ ଚୁପ୍ ରହିବେ, ଖାଲି ସମ୍ମତି ଜଣାଉଥିବେ। କହିଲେ ଏବେ କ'ଣ ହେଲା ନା ଯେମିତି ସିଏ ଆସିଛନ୍ତି ନଇଁକିରି ହାଣିବାକୁ ଯାଇଛନ୍ତି, ସେ ଯେଉଁ ମୂର୍ତ୍ତି ଭିତରୁ ମା କାଳି ଆବିର୍ଭାବ ହୋଇଗଲେ। ଭକ୍ତର ପ୍ରତି ହିଂସା ଦେଖି ଦେବୀ ମନରେ କୋପ ରଖି, ଦେବୀ ମନରେ କୋପ ରଖି, ଦେବୀ ମନରେ କୋପ ରଖି, ପ୍ରତିମା ପରିତ୍ୟାଗ କଲେ ଭକ୍ତକୁ କୋଳରେ ଘେନିଲେ, ଭକ୍ତକୁ କଲେ। ଦେବୀ ମା କ'ଣ କଲେ ନା ତା ଭିତରୁ ବାହାରିକି ଆସି କୋଳରେ ଧରିଲେ, ଏବଂ ଏମାନେ ଯିଏ ଥିଲେ ଏମାନଙ୍କୁ ମାରିକି ଏମାନଙ୍କ ସହିତ ଯୁଦ୍ଧ କରି ଆଙ୍କୁ ବିଦା କରିଦେଲେ। ଯେତେବେଳେ ବିଦା କରିଦେଲେ ଏବେ ମାଆଙ୍କର ବି କୃପା ଆଶୀର୍ବାଦ ମିଳିଗଲା, ହେଲେ ଜଡ଼ଭରତ ଆଉ ଘରକୁ ଫେରିଲେନି, ଜ୍ଞାନ ଆସିଗଲା, ମା ଟିକେ ଆଶୀର୍ବାଦ ଦେଇଦେଲେ, ଯାହା ତୋର ସଦ୍ବୁଦ୍ଧି ହଉ, ତୁ କାହିଁ ଇଏ ଶତ୍ରୁ ମିତ୍ରର ଭାବନା ତୋ ଭିତରେ ଆସୁନି, ଶତ୍ରୁ ଡାକିଲେ ବି ତୁ ପଳେଇ ଆଉଛୁ, ବଢ଼ିଆ କିରି ଖାଇବାକୁ ଦେଇଦେଲା, ତତେ ବଳି ଦେବାକୁ ନେଉଛି, ତୁ ଶତ୍ରୁ କଥାରେ ପଳେଇ ଆସି ଖାଇକିରି ବଳି ଯାଉଛୁ, ପଳେଇ ଆସିକିରି ସେଇ ହୀର ମୁଣ୍ଡରେ ବସିଛି। ସେଇ ସମୟରେ କ'ଣ ହେଇଛି, ରାଜା ରହୁଗଣ ସେ ସେଇ ପଟ ଦେଇକିରି, ସେତେବେଳେ ପାଲିଙ୍କିରେ ରାଜାମାନେ ଆସୁଥିଲେ, ସେ ପାଲିଙ୍କିରେ ଆସୁଛନ୍ତି, ଆସିବା ସମୟରେ କ'ଣ ହେଇଛି ନା ତାଙ୍କର ଗୋଟିଏ, ଯିଏ ପାଲିଙ୍କି ତ ଚାରିଜଣ କାନ୍ଧେବେ ନା, ଗୋଟିଏ ପାଲିଙ୍କିରି ବାଲାର ହଠାତ୍ ସେ ରାସ୍ତାରେ ଦେହ ଖରାପ ହେଲା, ସିଏ ଗଲା ମୁଁ ଆଉ ଚାଲିପାରିବିନି, ରାଜା ଯାଉଛନ୍ତି କପିଳ ମୁନିକି ଭେଟିବା ପାଇଁ ତାଙ୍କର ଗୁରୁ। ରାଜା କହିଲେ ଆରେ ତାହେଲେ ଦେଖ ଏ ପାଖ ଆଗରେ କିଏ ଥିବ, ମୋତେ ଟିକେ ପାଲିଙ୍କିଟା କାନ୍ଧେଇବ। ତାଙ୍କର ଜଣେ ଲୋକ ଯାଇ ଦେଖିଲେ ଏଇ ଭରତ ବସିଛି, କହିଲେ ଆ ଶୁଣୁ ଆମର ରାଜାଙ୍କର ଜଣେ ଭୃତ୍ୟର ଦେହ ଖରାପ ହେଲା, ଆଇଲୁ ଟିକେ ପାଲିଙ୍କିଟା ଧରିକି ଟିକେ ରାଜାକୁ ନେଇଯିବା। ତାଙ୍କୁ ଯାଇକି ଡାକିକି ଆଣିଲା, କହିଲା ଆସ ଟିକେ କାନ୍ଧରେ ଧର, ଇଏ କାନ୍ଧରେ ଧରିଲା। ଯେତେବେଳେ ଆଗରେ ତାଙ୍କର ମତି ଭିତରେ ଅଛି ନା ମୁଁ ଆଉ ସମୟ ହେଲା ମରିବି, ମୁଁ କାହିଁକି ଆଉ କିଛି ପାପ କରିବି, ଯେମିତି ଗୋଟେ ଦେଖିଦେଉଛନ୍ତି ଏଇଠି ଅଛି ପୁମ୍ପୁଡ଼ିଟିଏ, ସେ କ'ଣ କରୁଛନ୍ତି ଡେଇଁ ପଡ଼ୁଛନ୍ତି, ଆଗକୁ ଡେଇଁ ପଡ଼ୁଛନ୍ତି, କେତେବେଳେ ପଛକୁ ପଳେଇ ଯାଉଛନ୍ତି, ଯାହା ପୁମ୍ପୁଡ଼ି ଜନ୍ଦା ଦେଖୁଛନ୍ତି, ଇଏ କ'ଣ କରୁଛି ନା ପାଲିଙ୍କିଟା ହଲି ଯାଉଛି, ରାଜାଙ୍କ ମୁଣ୍ଡରେ ଢାଇକିନି ପିଟି ଯାଉଛି। ରାଜା ପୁରା ରାଗିଗଲେ, ପ୍ରଥମେ କିଛି କହିଲେନି, ଦ୍ୱିତୀୟ ଥର କିଛି କହିଲେନି, ତୃତୀୟ ଥର ଯେତେବେଳେ ବାଜିଗଲା ରାଜା ପୁରା ରାଗିଗଲେ, କହିଲେ ଏ କିଏ ବି ଏମିତି ପାଲିଙ୍କିଟାକୁ ଚଲେଇ ପାରୁନ, ମୋ ମୁଣ୍ଡ ବାଡ଼େଇ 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 ଖଣ୍ଡିଆ କରିଚାଲ। ଏ ତିନି ଜଣ ଯାକ କହିଲେ ଆଜ୍ଞା ଆମେ କ'ଣ କରୁଛୁ, ଏଇ ଯିଏ ନୂଆ ଆସିନି ବୋକାଟା ଆସୁଛୁ, ଖାଲି ଡେଉଛି,
ସେଇଥିପାଇଁ ପୁରା କେତେବେଳେ ଆଗକୁ ଡିଆଉଛି କେତେବେଳେ ପଛକୁ ଡିଆଉଛି ସେଇଥିପାଇଁ ଏମିତି ହେଉଛି। ରାଜା କହିଲେ ରଖ ତ ରଖ ପାଲିଙ୍କି ରଖ, ରଖିଲେ ଓହ୍ଲେଇକି ଆଇଲା କହିଲେ ଏଇ କାହିଁକି ଏମିତି ଚଲାଉଛୁ ଜାଣିଛୁ ନା ମୁଁ ତତେ ମାରିଦେବି। କହିଲେ କାହିଁକି ମାରିବ କାହିଁକି ମାରିବ, ନା ତୁମେ ମୋ ରାଜା ନା ମୁଁ ତୁମର ପ୍ରଜା, ନା ମୁଁ ତୁମର ଖାଇଛି ନା କିଛି ଧାରିଛି, ତୁମେ କ'ଣ ମୋତେ ମାରିବ? ଗୋଟେ ରାଜା ହେଇଛ ତୁମର ଏତିକି ବୁଦ୍ଧି ନାହିଁ? ଆରେ ମୁଁ ଗଲାବେଳେ ଯେଉଁଠି ଯଦି ମୁଁ ପୁପୁଡ଼ି ମାରିଦେବି, ଜନ୍ଦା ମାରିଦେବି, ପୋକଟା ଜୋକଟା ମାରିଦେବି, ମୁଁ ଯେଉଁ ବାପ ଭୋଗିବି ତାକୁ କ'ଣ ତୁମେ ଦେବ? ରାଜାଙ୍କର ଟିକେ ଜ୍ଞାନ ଆସିଗଲା, ସିଏ ଅନେଇଲେ କହିଲେ ଆରେ ଗୁରୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି? କହିଲେ ହଁ। ନା ଗୁରୁଙ୍କୁ ଦର୍ଶନ କରିବାକୁ ଯାଉଛ ପାଲିଙ୍କିରେ ଚାରିଟା ଲୋକ କାନ୍ଧେଇବି, ଇଏ କି ଗୁରୁ ଦର୍ଶନ? ଆରେ ଗୁରୁକୁ ଦର୍ଶନ କରିବାକୁ ଗଲେ ଗୋଟେ ସାଧା ସିଧା ଯିବ, ତାହେଲେ ସିନା ଗୁରୁଙ୍କ ଠାରୁ କାମ ମିଳିବ। କହିଲେ ଆଚ୍ଛା ତୁମେ ତ ବଡ଼ ମହାନ, ଆରେ ତୁମେ ତ ବଡ଼ ଭକ୍ତ, ତାଙ୍କୁ ସେଇଠି ସଦ୍ଜ୍ଞାନ ଦେଲେ ଇଏ କ'ଣ କଲେ ତାଙ୍କର ପାଦ ତଳେ ରାଜା ପଡ଼ିଗଲେ। କହିଲେ ତୁମେ ଆଜି ପ୍ରକୃତରେ ଭକ୍ତ, ତୁମେ ନର ରୂପରେ ଜଣେ ଦେବତାଙ୍କ ଭଳି ଗୁଣକର୍ମ ସ୍ୱଭାବ ତୁମର, ତୁମ ପାଖରେ କୋଟି କୋଟି ପ୍ରଣାମ। ସେଇ ଭରତ କହିଲେ ଶତ୍ରୁ ଯେତେବେଳେ ମିତ୍ର ଭଳି ବ୍ୟବହାର କରିବ ସେତେବେଳେ ଜାଣିବ ଯେ ତୁମେ ନିଶ୍ଚିତ ତା'ଠାରୁ ଟିକେ ଦୂରେଇକି ରହିବ, ତା'ର କଥାରେ ଜମା ଭୁଲ ହେବ ନାହିଁ। ଦର୍ଶକ ବନ୍ଧୁ ସମୟ ସରି ସରି ଆସିଲାଣି, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ହସନ୍ତୁ, ଅନ୍ୟ ହସର କାରଣ ମଣନ୍ତୁ, ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।